ଧାନ ଗଛ ଅଛି, ହେଲେ ପତ୍ର ଜଳି ଯାଇଛି। ବୌଦ୍ଧ ଜିଲ୍ଲାର ଶହ ଶହ ଏକର ଚାଷ ଜମିରେ ଏପରି ସ୍ଥିତି। ପତ୍ରପୋଡ଼ା ରୋଗ ପାଇଁ ଏବେ ଚିନ୍ତାରେ ପଡ଼ି ଯାଇଛନ୍ତି ଚାଷୀ। ପ୍ରଥମେ ବର୍ଷା, ପରେ ବନ୍ୟା, ଆଉ ଏବେ ପତ୍ରପୋଡ଼ା ରୋଗ ଆତଙ୍କ ଚାଷୀ କୂଳର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଧାନରେ ଏବେ ପତ୍ରପୋଡ଼ା ରୋଗ ଲାଗିଛି, ଧାନର ପତ୍ର ସବୁ ପୋଡ଼ି ଯାଉଛି। ଶହ ଶହ ହେକ୍ଟର ଚାଷ ଜମିରେ ଦେଖାଯାଉଥିବା ଏ ଦୃଶ୍ୟଟି ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର। ଚଳିତ ବର୍ଷ ଭଲ ବର୍ଷା ହୋଇଥିଲା, ଫଳରେ ଚାଷକୁ ନେଇ ବେଶ ଆଶାବାଦୀ ଥିଲା ଚାଷୀ। ହେଲେ ପତ୍ରପୋଡ଼ା ରୋଗ ଲାଗି ଧାନ ଗଛ ସବୁ ନଷ୍ଟ ହେବାକୁ ଲାଗିଲାଣି। ପତ୍ରପୋଡ଼ା ରୋଗ ଦାଉରୁ ଚାଷକୁ ରକ୍ଷା କରିବାକୁ ବିଭିନ୍ନ କୀଟନାଶକ ଔଷଧ ବି ସିଞ୍ଚନ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଚାଷୀମାନଙ୍କର ଏପରି ଦୁର୍ଦ୍ଦିନରେ ଚାଷୀଙ୍କ ପାଖକୁ ଏପର୍ଯ୍ୟନ୍ତ କୃଷି ବିଭାଗର କୌଣସି ଅଧିକାରୀ ପହଞ୍ଚି ପାରିନଥିବା ବେଳେ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି ଚାଷୀ କୂଳ। ପାଞ୍ଚ ଏକର ଜମି ଆଜ୍ଞା ସବୁ ମୋର ପତ୍ର ପୋଡ଼ି ଯାଇଛି, ଯେତେ ମେଡ଼ିସିନ୍ ପକେଇଲେ ବି ସେ ମେଡ଼ିସିନ୍ କାମ ନାହିଁ କରୁ, କେମିତି କାଣା କରିବୁ ଆମେ? ମେଡ଼ିସିନ୍ ଯେତେ ପକେଇଲେ ବି କିଛି କାମ ନାହିଁ ଦେବାକୁ, ଆମେ ଲୋନ୍ ବାଡ଼ି କରିକି ହତାଶ ହେଇଗଲୁ ନ। ଆର ସବୁଦିନେ ଚାଷ ଏମିତି କରିକରି ଆସୁ ଆସୁ ଏମିତି ରୋଗ ହେବା ବୋଲି ଆମେ ଜାଣିନି। ବହୁତ ଗୁଡ଼ିଏ ରୋଗ ସବୁ ଆମର ଗାଁ ତକ ଜମି ସବୁ ରୋଗ ପାଇଯାଇଛି ଆଜ୍ଞା। ଆମର ଏ ହରଭଙ୍ଗା ବ୍ଲକରେ ବର୍ତ୍ତମାନ ଏ ପତ୍ରପୋଡ଼ା ରୋଗ, ଶହ ଶହ ହେକ୍ଟର ଜମି ବର୍ତ୍ତମାନ ପତ୍ରପୋଡ଼ା ରୋଗରେ ଅଛେ। ତ ଏଥିର୍ ଲାଗି କିଛି ମେଡ଼ିସିନ୍ ହିଁ ଚାଷୀମାନେ ଜାଣି ନାଇଁ ପାର ଯେ ଇ ରୋଗ ଲାଗି କେନ୍ ମେଡ଼ିସିନ୍ ଦିଆଯିବା, ତ ଚାଷୀମାନେ କେହି ଜାଣି ନାଇଁ ପାର୍ବା। ଚାଷୀମାନେ ଯେନ୍ କରିଛନ୍ ଲୋନ୍ ବାଡ଼ି କରିକି ଧାର କରଜ କରି ଯେନ୍ ଚାଷ କରିଛନ୍, ଏଇଟା ଶୁଝିବେ କେନୁ? ତ ଏଥିର୍ଲାଗି ଯାହା ବି ମେଡ଼ିସିନ୍ ମାରୁଛନ୍ କିଛି କାମ ଦେଉନି, ଲୋକମାନେ ପ୍ରତି ଦଶ ପନ୍ଦର ଦିନ ଥରେ ବି ମେଡ଼ିସିନ୍ ସ୍ପ୍ରେ କରୁଛନ୍ ବି। ବୌଦ୍ଧ ଜିଲ୍ଲାର ପ୍ରାୟ 80% ଲୋକ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟମାଳ ବ୍ଲକରେ ଥିବା 69,439 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ହେଲେ ପତ୍ରପୋଡ଼ା ରୋଗ ପାଇଁ ସବୁଜ ସୁନା ଏବେ ପାଉଁଶିଆ ହୋଇଗଲାଣି। ଦିନକୁ ଦିନ ଧାନ ଚାଷରେ ଅଜଣା ରୋଗ ଚାଷୀ ମୁଣ୍ଡରେ ଚଡ଼କ ପକାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ଧାନ ଭଲ ଅମଳ ହେବା ଆଶା ଭାଙ୍ଗିଛି ଓ କରଜ ଟଙ୍କା କେମିତି ଭରଣ ହେବ ତାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଅପରପକ୍ଷରେ ସରକାର ଏହି ପତ୍ରପୋଡ଼ା ରୋଗରେ ବ୍ୟବହାର ହେଉଥିବା ଔଷଧ ସରକାର 50% ରିହାତିରେ ଯୋଗାଇ ଦେଉଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଆଜ୍ଞା, ମୁଁ ପନିପରିବା 5-6 ଏକର ଚାଷ କରୁଛି ଆଜ୍ଞା। ଏଇ ଲକଡାଉନ ଯୋଗୁରୁ କେଉଁଠି ବାଇଗଣ ଆଠଣା ଚାଣା କେଉଁ ନେଲେ, ଗାଈ ବଳଦ ସବୁ ଆଜ୍ଞା ଖାଇଲେ। ତା ଥିଲା ଯାହା ବାକି ଧାନ ଚାଷ କଲୁ, ଧାନ ଚାଷ ଯେତେବେଳେ କଲୁ ପତ୍ରପୋଡ଼ା ଯୋଗୁଁ ସବୁ ରୋଗ ପୋକ ହେଇକି ଆଉ କିଛି ନାହିଁ, ଧାନ ଏକଦମ ପତ୍ର ପୋଡ଼ା ହେଇକି ବନ୍ଧୁକ ବନ୍ଧୁକ ଜଳି ଯାଉଛି। ଅଧିକାଂଶ ଜାଗାରେ BLB ଯେଉଁଟା ବ୍ୟାକ୍ଟେରିଆ ଲିଭ୍ ବ୍ଲାଇଟ୍ ପତ୍ରପୋଡ଼ା ଲାଗିଛି, ସେଥିପାଇଁ ଆମର ଫିଲ୍ଡ ଷ୍ଟାଫ୍ ସର୍ଭେ କରୁଛନ୍ତି ଏବଂ ଅନୁମୋଦିତ ଯେଉଁଟା ଆମର ଔଷଧ ପ୍ରୟୋଗ କରିବା କଥା ସେଇଟା ଚାଷୀମାନଙ୍କୁ ଆଡ଼ଭାଇସ୍ କରୁଛନ୍ତି। ଏଇଟା ସବସିଡ଼ିରେ ମିଳୁଛି, 50% ସବସିଡ଼ିରେ ଚାଷୀମାନଙ୍କୁ ଯୋଗାଇ ଦିଆହେଉଛି ସରକାରଙ୍କ ତରଫରୁ। ପତ୍ରପୋଡ଼ା ରୋଗ ଦାଉରୁ ଚାଷୀଙ୍କୁ ରକ୍ଷା କରିବାକୁ ହେଲେ କୃଷି କ୍ଷେତ୍ର କର୍ମଚାରୀମାନେ ପ୍ରତି ଗାଁକୁ ଯାଇ ଉପଯୁକ୍ତ ପ୍ରତିଷେଧକ ଔଷଧ ଓ ପରାମର୍ଶ ଦେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।